ଆଜିର ଗପ। ଗୋଟିଏ ମୂଷା ଆଉ ବେଙ୍ଗ ଭିତରେ ଏକଦା ଗୋଟିଏ ପୋଖରୀ କୂଳରେ ଦେଖା ହୋଇଗଲା। ସେହି ଥରେ ଦେଖାରେ ହିଁ ଦୁଇଜଣ ଯାକ ଘନିଷ୍ଠ ମିତ୍ର ଭାବେ ପରିଣତ ହୋଇଗଲେ। ଏକଥା ମୂଷା ବେଙ୍ଗକୁ କହିଲା, ଚାଲ ଏହିଠାରୁ ପଳାଇ ବିଦେଶକୁ ଚାଲିଯିବା, କାରଣ ବିଦେଶରେ ପ୍ରଚୁର ଖାଇବାକୁ ମିଳିବ। ଆନନ୍ଦରେ ଆମେ ସେଠାରେ ଭୋଜନ କରିବା ଆଉ ସୁଖରେ ରହିବା। ବେଙ୍ଗ ମୂଷା କଥା ଶୁଣି କହିଲା, ବନ୍ଧୁ, ମଞ୍ଜ କଥାଟିଏ କହିଛ। ମୁଁ ବି ଚାହୁଁଥିଲି ଜଣେ କେହି ମିଳନ୍ତା କି ମୁଁ ଏ ଜାଗା ଛାଡ଼ି ବିଦେଶକୁ ପଳାଇ ଯାଆନ୍ତି ଆଉ ସେଠାରେ ଖାଇ ପିଇ ଆରାମରେ ରହନ୍ତି। ତେବେ ଶୁଭ କାମରେ ଡେରି କରିବା ନାହିଁ, ସଙ୍ଗେ ସଙ୍ଗେ ବାହାରି ପଡ଼ିବା। ମୂଷା କହିଲା, ତେବେ ଯିବା ଆଗରୁ ଗୋଟିଏ କାମ କରିବା। ଗୋଟିଏ ମୋଟା ସୂତାରେ ଦୁଇ ଜଣ ପରସ୍ପରର ଅଣ୍ଟାକୁ ଭଲ କରି ବାନ୍ଧିଦେବା। ଫଳରେ ଯେତେ ଯାହା ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମେ ଦୁଇ ଜଣ କେବେ କାହାଠାରୁ ହଜିଯିବା ନାହିଁ ଆଉ ସୁଖ ଦୁଃଖରେ ଦୁଇ ଜଣ ପରସ୍ପରର କାମରେ ଆସିବା। ମୂଷାର ଏଭଳି କଥା ବେଙ୍ଗକୁ ଭାରି ସୁହାଇଲା। ସେ ସଙ୍ଗେ ସଙ୍ଗେ କେଉଁଠୁ ଗୋଟିଏ ମୋଟା ଦଉଡ଼ି ଯୋଗାଡ଼ କରି ଆଣି ନିଜର ଅଣ୍ଟାରେ କଷି କରି ବାନ୍ଧିଦେଲେ ଏବଂ କହିଲେ, ଯେତେ ଚଞ୍ଚଳ ହେବ ବାହାରିପଡ଼, କାଳ ବିଳମ୍ବ ନ କରି ବାହାରିପଡ଼। ମୁଁ ଡେଇଁ ଡେଇଁ ବାହାରୁଛି, ତୁମେ ମୋ ପଛରେ ଦୌଡ଼ି ଦୌଡ଼ି ବାହାରିପଡ଼ ବୋଲି ବେଙ୍ଗ କହିଲା। ଏହିଭଳି ଦୁଇ ବନ୍ଧୁ ବାହାରିଲେ ବିଦେଶକୁ। ବିଦେଶ ଆଡ଼କୁ ଯିବା ବାଟରେ ରାସ୍ତାରେ ଗୋଟିଏ ବଡ଼ ପୁଷ୍କରିଣୀଟିଏ ପଡ଼ିଲା। ମୂଷା ଏତେ ବଡ଼ ପୁଷ୍କରିଣୀଟିକୁ ଦେଖି ବ୍ୟସ୍ତ ହୋଇଯାଇ କହିଲା, ଆରେ ବେଙ୍ଗ ଭାଇ, ଆମେ ତ ଏହାକୁ ପାର ହୋଇପାରିବା ନାହିଁ। ବେଙ୍ଗ ଗୋଟିଏ ଡିଆଁରେ ପାଣି ଭିତରେ ଯାଇ ପଡ଼ିଲା। ତାହା ସହିତ ବନ୍ଧା ହୋଇଥିବା ମୂଷାଟି ମଧ୍ୟ ପାଣି ଭିତରେ ଯାଇ ପଡ଼ିଲା। ବେଙ୍ଗ ମୁହଁକୁ ବିକୃତ କରି ଅର୍ଥାତ୍ ଚିଡ଼ି ଯାଇ କହିଲା, ଏତେ ଭୟ କାହିଁକି? ପହଁରି ପହଁରି ଚାଲି ଆସ। ପହଁରା ଜାଣି ନଥିଲେ ତୁମେ ମୋ ପିଠି ଉପରେ ଆସି ବସ। ମୁଁ ତୁମକୁ ଅନାୟାସରେ ସେପାରିରେ ପହଞ୍ଚାଇ ଦେବି। ମଝି ପୁଷ୍କରିଣୀରେ ବେଙ୍ଗର କ'ଣ ହେଲା କେଜାଣି, ସେ ହଠାତ୍ ପାଣି ଭିତରକୁ ପଶିଗଲା ଆଉ ମୂଷାକୁ ମଧ୍ୟ ପାଣି ଭିତରକୁ ଭିଡ଼ିବାକୁ ଲାଗିଲା। ବିଚରା ମୂଷା ନିଜର ପ୍ରାଣ ବଞ୍ଚାଇବାକୁ ଅପ୍ରାଣ ଚେଷ୍ଟା କରିବାକୁ ଲାଗିଲା। ସେ କାନ୍ଦି କାନ୍ଦି କରି ଅତି ଅନୁନୟ ବିନୟର ସହିତ କହିବାକୁ ଲାଗିଲା, ମାନିଯାଅ ବେଙ୍ଗ ଭାଇ, ମାନିଯାଅ। ବନ୍ଧୁତ୍ୱର ଦ୍ୱାହି ଦେଉଛି, ତୁମେ ଉପରକୁ ଉଠିଆସ। ତୁମେ ମୋର ପ୍ରାଣ ରକ୍ଷା କର। ବୁଢ଼ା ଲୋକମାନେ କୁହନ୍ତି, ସମାନ ସ୍ୱଭାବ ତଥା ସମାନ ଜାତିବାଲାଙ୍କ ସହିତ ବନ୍ଧୁତା ସ୍ଥାପନ କର, ନହେଲେ ପରେ ପସ୍ତାଇବାକୁ ପଡ଼ିବ। ବେଙ୍ଗ ଆଉ ମୂଷା ମଧ୍ୟରେ ଏପରି ଭିଡ଼ାଭିଡ଼ିରେ ପାଣି ଭିତରେ ବହୁତ ହଲଚଲ ସୃଷ୍ଟି ହେଲା। ଏହି ସମୟରେ ଆକାଶରେ ଗୋଟିଏ ଚିଲଟିଏ ଉଡ଼ି ଯାଉଥିଲା। ସେ ମୂଷାକୁ ଦେଖି ତୁରନ୍ତ ତା ଉପରେ ଝାମ୍ପ ମାରି ଏବଂ ପଞ୍ଝାରେ ମୂଷାକୁ ତଥା ଅଣ୍ଟାରେ ବନ୍ଧା ହୋଇଥିବା ଦଉଡ଼ି ଉପରକୁ ଟାଣି ଉଠାଇଲା। ତାହାଦ୍ୱାରା ବେଙ୍ଗ ମଧ୍ୟ ତା ସହିତ ଉପରକୁ ଉଠି ଆସିଲା। ଚିଲ ଏକାଥରକେ ଦୁଇଟି ଶିକାର ପାଇ ବେଶ୍ ମନ ଖୁସିରେ ଗଛ ଉପରକୁ ଯାଇ ସେମାନଙ୍କୁ ଆହାର କଲା। ତେଣୁ କଥାରେ ଅଛି, ବନ୍ଧୁତା କର ସମ ଜାତି ସହ।